তুমি মলা গুড়া ନା ନା ମୁଁ କଥା ହେବିନି ତୁ କର ହାଇ ମୁଁ କଣ କରିବାକୁ ନା ତମେ କଥା ହେବାନି ଭାଇ ନା ମୋର ଭାଇ କଥା ହେବିନି ଭାଇ ଟିକେ କଲ୍ କଲେ କାନ ତଳେ କାଟି ଦେଇଥିଲେ କଲଟା ଉଠେ ହ୍ୟାଲୋ ଭାଇ ହ୍ୟାଲୋ ତମେ ଟିକେ ଆସୁନ କାହିଁକି ଭାଇ? ଭାଇ କାମ ଅଛି ଭାଇ ଆଉ 5 ମିନିଟ୍ ପରେ ଯାଉଛି ଭାଇ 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 ଆଉ ଯାଉଛି ଭାଇ ପହଞ୍ଚିଗଲେ ତମ ପାଇଁ ପୁରା ପାଲିରେ ଖୋଜି ତମ ପାଇଁ ମୁଁ ଆଣିଛି ପୁରା ଜଲ୍ଦି ଆସ। ଭାଇ ରୁହ ଭାଇ ଯାଉଛି ଭଲ କୁକୁଡ଼ା ଖାଇତେ ଦବ ଯିବାନି ଭାଇ ଜମା ଯିବାନି ମୋର ଭାଇ ଯିମିନି ତୋର ଯିବୁ ତୁ ଯା ମୋର ଯାଇତେ ଜମା ଇଚ୍ଛା ନାହିଁ। ମୁଁ ଯିମିନି ତୁ ଯାହା କରୁଛୁ କର ମୋର ଯିବାନି ଫୋନ ଟା ବି ଉଠୁନାହାନ୍ତି କିଏ ଲୁଚି ଗଲେ ମୁଁ କେମିତି ଜାଣି କହିଲେ ତ ସ୍କୁଲ ବାଡିରେ ବସୁଛନ୍ତି ବୋଲି ରେଳ କାହାନ୍ତି ସ୍କୁଲ ବାଡିରେ ସେମାନେ ମତେ କହିଲେ ସ୍କୁଲ ବାଡିରେ ଅଛନ୍ତି ଫୋନ ବି ଉଠୁନାହାନ୍ତି ଓହୋ ସେଇଠି ବସୁଛନ୍ତି ବୋଧେ ତମ ଦିନ କେତେ ଫୋନ ମାନେ ଭାଇ ତମେ ଯଦି ଖାଇବା ଚିକେନ ଖାଇବାର ତମର ନ ଯିବାର ଥିଲା ତମେ କାହିଁକି ମତେ ବାଧ୍ୟ କରୁଥିଲ 1000 ଟଙ୍କା ଖର୍ଚ୍ଚ କରିକି ମୁଁ ଚିକେନ କରିକି ଦେଶୀ ଗୁଣ ଆଣିକି ଖାଇଦେଲ ମତେ ଦେଇଦିଅ ମୋ 1000 ଦେଇଦିଅ 1000 ଟଙ୍କା ଦବା 1000 କାଢ କାଇଁ 1000 ଟଙ୍କା ଦବା ତମର ପାଇଁ ମୁଁ ଦେଶୀ ଗୁଡା ଅଣ୍ଡା ଆଣିକି କେତେ ଖର୍ଚ୍ଚ କୁକୁଡ଼ା ନା ମଲା କୁକୁଡ଼ା ମୋଲା କୁକୁଡା ହଁ ମଲା କୁକୁଡ଼ା ମୋଲା କୁକୁଡା ରାଜା ଫାର୍ମରୁ ମୋଲା ଗୁଡା ଆଣିଥିଲ